ବଳରାମ ଦାସ ଦେଖିନାହାନ୍ତି ବଳରାମ ଦାସ ପୂଜା ହେଲେ ତ ଇଏ ହଉଛି ଡିଫରେନ୍ସ ପୂଜା ଯୋଉଟାକି ଅନନ୍ୟ ପୂଜା ଯୋଉଟାକି ଆମର ଗଣେଶ ପୂଜା ରାସ ପୂଜା ଠାରୁ ବିଷ୍ଣୁ ପୂଜା ନାରାୟଣ ପୂଜା ତ ଇଏ ପୂଜାର ଡେଫିନେସନ ଏ ପୂଜାର ମହତ୍ଵ ଅଲଗା ଯୋଉଟାକି ପରିସ୍ଥିତିରେ କଥା ପସନ୍ଦ ଯାଉ ଯାଉ ସେଠି ପଡିଲେ ନିଶ୍ଚିନ୍ତ ଭାବରେ ଆଜି କହିଲେ ନାଇଁ କେମିତି ତତ୍ତ୍ୱ କଥା ଅଛି ତ ଶ୍ରମିକ ହଇରାଣ କରିକି ମଧ୍ୟ ସେ ହଉଛି ମହାଲକ୍ଷ୍ମୀ ବାପା ବଳରାମ ଦାସ ତତ୍ତ୍ୱ ପକେ ଯୋଉଟାକି ତତ୍ତ୍ୱ କଥା ଏଇ ଯୋଉ ଗୀତ ଲେଖା ହେଇଛି ତ ଏତେ ପୂଜା କରୁଛନ୍ତି ଏତେ ପାଦ ଦିଟା ପାଦ ପଡୁଛି ଜଣେ ଲୋକ ଚାଲିବ ତାର ସେପ ସେ ପଡିବ ନା କିନ୍ତୁ ଆମେ ଯୋଉ ଲକ୍ଷ୍ମୀ ଚିତା ପକଉଛି କଣ କରୁଛି ଦିଦିକା ଦିଦିଟା ଯଦି ଲକ୍ଷ୍ମୀ ଆସନ୍ତି କଣ ବହୁତ କଥା ଅଛି ଯୋଉଟା କି ବହୁତ ଗହନ କଥା ତେଣୁ ବଳରାମ ଦାସ ତତ୍ତ୍ୱ ଭକ୍ତିର ଭାବ ତେଣୁ ବଳରାମ ତତ୍ତ୍ୱ ଭକ୍ତିର ଭାବ ଜାଣେ ଜଗନ୍ନାଥ ପଞ୍ଚସଖାଏ ଓଡ଼ିଆ ମହାନ୍ତ ଇଏ ବହୁତ କଥା ଯେମିତି ଅଚ୍ୟୁତ ଅନନ୍ତ।